ଯେହେତୁ ସେ ଲୁଚି ଲୁଚି ଆପଣ ଦେଖୁଥିବେ ଗୌଡ଼ର ଝିଅଟାକୁ ବାହାଘର ହେବା ପାଇଁ ପ୍ରସ୍ତୁତ ଚଲେଇଛି। ମୁଁ ଚାହୁଁଛି କେମିତି ISC ସାର୍ଙ୍କୁ ଯେତେବେଳେ ମାନେ ନୋଟିସ୍ ହାଇକୋର୍ଟ କରିଥିଲେ କି ବେଲ୍ କ୍ୟାନସଲେସନ୍ ପାଇଁ ସିଏ ଆପଣ ଡାଇରେକ୍ସନ୍ ଦେଇଥିଲେ କି ସିଏ 10ଟାରୁ 2ଟା ସୋମବାର ଦିନ ଆସିକି ବସିବା ପାଇଁ, ବଟ୍ ସିଏ କୌଣସି ପ୍ରକାରର ଜିନିଷ କରିନି। ଆପଣ ଯେଉଁ RTIରୁ ମୁଁ ଯେଉଁ କୋର୍ଟକୁ ସବମିଟ୍ କରିଥିଲି ଆପଣ ସେ ଜିନିଷରେ ଆକ୍ସନ୍ ନେବା କଥା, କାହିଁକିନା ଏତେ ଦିନ ହେଲାଣି ମୁଁ ଦେଖନ୍ତୁ ସେ ଧରା ଛୁଆଁ ଦେଉନି, କେଉଁଠି ରହିଛି କ'ଣ କରୁଛି, ଆପଣ ସେଇଟାକୁ କ'ଣ ପାଇଁ ଚେକ୍ଆଉଟ୍ ମାନେ ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ, ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ଦେଖନ୍ତୁ ମୁଁ 48 days ହେଲାଣି ମୁଁ ପୁରା ମାନେ ବିଶ୍ୱାସ ସହିତ ମୁଁ ଲଢ଼ି ଚାଲିଛି, କାରଣ ମୋର ଗୋଟେ ଛୋଟ ଛୁଆ ଅଛି। ଯଦି ମୋର କ'ଣ ହେଇଯାଏ ମୋ ଛୋଟ ଛୁଆର ବହୁତ ଅସୁବିଧା ମାନେ ଫେସ୍ କରେ, ଯେହେତୁ ମୋର ଛୋଟ ଛୁଆଟାର ତ ଆପଣ ଦେଖୁଥିବେ ବାପାର ପରିଚୟ ନାହିଁ, ଯଦି ମାଆ ବି ଯଦି କ'ଣ ପ୍ରୋବ୍ଲେମ୍ ହେଲା ତ ଆପଣ ଜାଣିପାରିବେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବ। ଯେହେତୁ ମୁଁ ମାନେ ସହି ଚାଲି ଚାଲି ଅଛି, ବଟ୍ ଯେଉଁଦିନ ମୋତେ ଭାବନ୍ତୁ ମୋତେ କିଛି ପ୍ରୋବ୍ଲେମ୍ ହେଲା ତ ମୁଁ ଆଉ ମୋ ଛୁଆ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରିବୁ। ଆପଣ ଏବେ ଭାବୁଛନ୍ତି କମିଶନର ସାର୍ ଆପଣଙ୍କୁ ମ୍ୟାଡ଼ାମ୍ ଆପଣ ଆକ୍ସନ୍ ନେଇପାରିବେ? ହଁ, ମୁଁ ପୁରା ଭରସାରେ ଅଛି, ତାଙ୍କେ ମୋତେ ପୁରା ହୌସଲା ଦେଇଛନ୍ତି କି ମାନେ ହୌସଲା ଦେଇଛନ୍ତି ଆମେ ତାଙ୍କୁ ମାନେ ସପୋର୍ଟ ମୋତେ ଫୁଲ୍ କରିବେ ହେଲେ କି, ଆଉ ନିଶ୍ଚିତ ମୁଁ ପୁରା ଭରସାରେ ଅଛି କି ଏଗେନ୍ 13th ବହୁତ ଲେଟ୍ ହେଇଯାଉଛି ଆଜ୍ଞା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖୁଥିବେ କେତେ କଷ୍ଟ ହେଉଛି। ଏତେ ଦିନ ଆଜ୍ଞା କିଏ ବସିପାରିବ କହୁନାହାନ୍ତି, ଗୋଟେ ଦିନ କିଏ ଆସି ଘଣ୍ଟାଟି ବସନ୍ତୁ ଜଣାପଡ଼ିବ କେତେ ପେନ୍ରେ ମୁଁ ଅଛି, ବଟ୍ ମୋ ପେନ୍ଟା କ'ଣ ବୁଝିବେ, ଡେ ବାଇ ଡେ ଗୋଟେ ଲିଙ୍ଗରିଂ ହେଉଛି, ଡେ ବାଇ ଡେ ପଳାଉଛି। ବଟ୍ ଯିଏ ମାନେ ନ୍ୟାୟରେ ଅଛି ତାକୁ ମାନେ ବହୁତ କଷ୍ଟ ହେଉଛି, ଯିଏ ଅନ୍ୟାୟରେ ଅଛି ସିଏ ଗୋଟେ ଆରାମସେ ଖୁସିରେ ଏଇଠୁ ସେଇଠି ବୁଲୁଛି, ତା ପାଇଁ କିଛି ଆକ୍ସନ୍ ନେଉନାହାନ୍ତି, ତା ପାଇଁ କିଛି ରୁଲ୍ ରେଗୁଲେସନ୍ ନାହିଁ, ସିଏ ମାନେ ସିଏ ବିନ୍ଦାସ୍ ଆରାମସେ ବୁଲୁଛି ଆଜ୍ଞା।